ବାଘ କଙ୍କଡ଼ାର ଗପ। ଏକ ସମୟର କଥା, ଜଙ୍ଗଲରେ ଏକ ବାଘ ରହୁଥିଲା ଯାହା ଖୁବ୍ ଗର୍ବୀ ଏବଂ ନୁସୁରା ଥିଲା। ସେ ସବୁପରି ଜନ୍ତୁଙ୍କୁ ଭୟଭୀତ କରୁଥିଲା। ସେ ମନେ କରୁଥିଲା ଯେ ମୋଠୁ ସଂସାରରେ କେହି ବଳବାନ ନାହାନ୍ତି। ଏକ ଦିନ ବାଘ ନଦୀ କୂଳକୁ ଯାଇଥିଲା। ସେଠାରେ ଏକ କଙ୍କଡ଼ା ରହୁଥିଲା। ବାଘ କହିଲା, ମୁଁ ହେଉଛି ଜଙ୍ଗଲର ରାଜା। ମୋ ସାମ୍ନାରେ କାହାର ଶକ୍ତି ଚାଲେ ନାହିଁ। ତୁମେ ମୋ ସାମ୍ନାରେ କେମିତି ଠିଆ ହୋଇଛ, ସାହସ କରିଛ? କଙ୍କଡ଼ା ହସି କହିଲା, ରାଜା ଥିବା ଭଲ, କିନ୍ତୁ ଏତେ ଗର୍ବ ଆଉ ଭଲ ନୁହେଁ। ଏକ କ୍ଷୁଦ୍ର ଜନ୍ତୁ ମଧ୍ୟ କେଡ଼େ କେଡ଼େ ମହାରଥୀକି ହରାଇ ଦେଇପାରେ। ଏହା ଶୁଣି ବାଘ ଅତ୍ୟନ୍ତ ରାଗିଗଲା। ସେ କହିଲା, ମୋର ସାମ୍ନା କରିବା ଆପଣଙ୍କର ପାଇଁ ଠିକ୍ ନାହିଁ। ଚାଲ ଆମେ ଜାଣିବାକୁ ଚେଷ୍ଟା କରିବା କିଏ ଚତୁର। କଙ୍କଡ଼ା କହିଲା, ମୁଁ ତୁମକୁ ଏକ ଚୋରା ପଥରେ ନେଇଯିବି। ତୁମେ ଯଦି ସଫଳ ହେବ ତାହେଲେ ମୁଁ ମାନିବି ତୁମେ ସବୁଠାରୁ ଶକ୍ତିଶାଳୀ। ବାଘ ସେଥିରେ ସହମତ ହେଲା। କଙ୍କଡ଼ା ତାର ଚିପା ଦ୍ୱାରା ବାଘର ପିଠିକି ଚାପୁଡ଼ି ଧରିଲା। ବାଘ ବହୁତ ଚେଷ୍ଟା କଲା ଛାଡ଼ିବା ପାଇଁ, କିନ୍ତୁ ଅସଫଳ ହେଲା। ସେ ଜାଣିପାରିଲା ଯେ କଙ୍କଡ଼ା ଏତେ କ୍ଷୁଦ୍ର ହେଲେ ମଧ୍ୟ ସିଏ ଏବେ ଚତୁର। ଏହି ଘଟଣା ପରେ ବାଘ ଗର୍ବ ଭାଙ୍ଗିଗଲା। ସେ ଆଉ ଗର୍ବ କରିବା ଛାଡ଼ିଦେଲା ଏବଂ ଜଙ୍ଗଲରେ ସମ୍ମାନ ସହ ରହିଲା। ଶିକ୍ଷା, ଗର୍ବ କାହାରି ଲାଭ କରେ ନାହିଁ। ଅଳ୍ପ ଶକ୍ତି ଯଥାର୍ଥରେ ବିଶାଳ ଶକ୍ତିକୁ ହରାଇ ପାରେ।